ଭୁଲ ଜାଗାରେ ପହଞ୍ଚେଇଲା ଗୁଗୁଲ ମ୍ୟାପ। ମ୍ୟାପ ଦେଖି ଅଜଣା ଝିଅ ଘରେ ପହଞ୍ଚିଲେ ବରଯାତ୍ରୀ ଦଳ। ହେଲା ବର ଆଉ ବରଯାତ୍ରୀଙ୍କ ଚର୍ଚ୍ଚା। ସତ ଜଣାପଡ଼ିବା ପରେ ଘଟଣାରେ ଆସିଲା ଟ୍ୱିଷ୍ଟ। ଏବେ ସବୁଆଡ଼େ ନିଜର ପ୍ରଭାବ ବିସ୍ତାର କରିଚାଲିଛନ୍ତି ଗୁଗୁଲ ମହର୍ଷି। କୌଣସି ଅଜଣା ଜାଗାରେ ପହଞ୍ଚିବା ପାଇଁ ଅନେକ ସାହାଯ୍ୟ ନେଉଛନ୍ତି ଏହି ସର୍ଚ୍ଚ ଇଞ୍ଜିନରେ ଥିବା ଗୁଗୁଲ ମ୍ୟାପ୍ର। ମାତ୍ର ସେହି ମ୍ୟାପ୍ ବି ଆପଣଙ୍କୁ କରିପାରେ ବାଟବଣା। କେବଳ ବାଟବଣା ନୁହେଁ, ଲୋକହସା ମଧ୍ୟ କରାଇପାରେ। ଗୁଗୁଲ ମ୍ୟାପ୍କୁ ନେଇ ଏମିତି ଏକ ମଜାଦାର ଘଟଣାର ଶିକାର ହୋଇଛନ୍ତି ଗୋଟିଏ ବରଯାତ୍ରୀ ଦଳ। ଆସନ୍ତୁ ବିସ୍ତାର ଭାବେ ଜାଣିବା କ'ଣ କରିଛି ଗୁଗୁଲ ମ୍ୟାପ୍। ଗୋଟିଏ ଗାଁରେ ହେଉଥିବା ବିବାହ ମଣ୍ଡପରେ ପହଞ୍ଚିବାକୁ ଥିଲା ଜଣେ ବର ତଥା ବରଯାତ୍ରୀଙ୍କୁ। ଧୁମ୍ଧାମ୍ରେ ବର ସହିତ ନାଚି ନାଚି ଯାଇଥିଲେ ବରଯାତ୍ରୀ। ମାତ୍ର କେଉଁ ମଣ୍ଡପରେ ବାହାଘର ହେଉଛି ତାହା କାହାକୁ ଜଣାନଥିଲା। ଶେଷରେ ସାହାଯ୍ୟ ନେଇଥିଲେ ଗୁଗୁଲ ମ୍ୟାପ୍ର। ମ୍ୟାପ୍ ଦେଖାଇଲା ରାସ୍ତା। ସେହି ରାସ୍ତାରେ ଗାଁରେ ଥିବା ଗୋଟିଏ ମଣ୍ଡପରେ ପହଞ୍ଚିଲେ ବର ଓ ବରଯାତ୍ରୀ। ସେମାନଙ୍କୁ ମଧ୍ୟ ପାଛୋଟି ନେଲେ କନ୍ୟାଘର ଲୋକେ। ବେଶ ବନ୍ଧୁ ଚର୍ଚ୍ଚା କଲେ। ସେହି ଅଞ୍ଚଳର ନିୟମ ଅନୁସାରେ ଉପହାର ବି ଦିଆନିଆ ସରିଲା। ମାତ୍ର କିଛି ସମୟ ପରେ ଜଣାପଡ଼ିଲା ପ୍ରକୃତ ତଥ୍ୟ। ବରଯାତ୍ରୀରେ ଥିବା କେହି ଜଣେ ଜାଣିପାରିଲେ ଯେ ସେମାନେ ଯେଉଁ ଝିଅ ସହିତ ବିବାହ ଲାଗିଛି ସେହି ଝିଅର ବିବାହ ମଣ୍ଡପରେ ପହଞ୍ଚି ନାହାନ୍ତି। ତାପରେ ଚାଲିଲା ଖୋଳତାଡ଼। ଜଣାପଡ଼ିଲା ସେମାନେ ପ୍ରକୃତରେ ପହଞ୍ଚି ଯାଇଛନ୍ତି ଭୁଲ ଜାଗାରେ। ତେବେ ପ୍ରକୃତ ଘଟଣାଟି ଥିଲା ଏହିପରି। ଗୋଟିଏ ଗାଁରେ ଏକା ସମୟରେ ହେଉଥିଲା ଦୁଇଟି ବାହାଘର। ପ୍ରଥମ ବାହାଘରରେ ଥିବା କନ୍ୟାର ବର ଓ ବରଯାତ୍ରୀ କୌଣସି କାରଣରୁ ରାସ୍ତାରେ କିଛି ସମୟ ବିଳମ୍ବ କରିଦେଇଥିଲେ। ତା ପୂର୍ବରୁ କିନ୍ତୁ ସେଠାରେ ଗୁଗୁଲ ମ୍ୟାପ୍ ଦେଖି ପହଞ୍ଚି ଯାଇଥିଲେ ଅନ୍ୟ ଏକ ବାହାଘରର ବର ଓ ବରଯାତ୍ରୀ। କନ୍ୟାଘର ସେମାନଙ୍କୁ ବର ବୋଲି ଭାବି ସତ୍କାର କରିଥିଲେ। ଆଉ ଅଳ୍ପ ସମୟ ପରେ ସରିଯାଇଥାନ୍ତା ବାହାଘର। ମାତ୍ର ତା ପୂର୍ବରୁ ଜଣାପଡ଼ିଗଲା ସତ। ଗୁଗଲ ମ୍ୟାପ୍ ହିଁ ସୃଷ୍ଟି କରିଥିଲା ଏପରି ଗଣ୍ଡଗୋଳିଆ ପରିସ୍ଥିତି। ତେବେ ସବୁ ଜଣାପଡ଼ିବା ପରେ କିଛି ଗଣ୍ଡଗୋଳ ହୋଇନଥିଲା, ବରଂ ଉପହାର ଫେରାଇ ପ୍ରକୃତ କନ୍ୟାଘରେ ପହଞ୍ଚିଥିଲେ ବାଟ ଭୁଲିଥିବା ବର ଓ ବରଯାତ୍ରୀ। ସେମାନଙ୍କୁ ଏଥର ବାଟ ଦେଖାଇଥିଲେ ପୂର୍ବର ସେହି କନ୍ୟାଘର ଲୋକେ। ବାଟଭୁଲା ବରଯାତ୍ରୀ ଦଳ ଯିବା ପରେ ସେଠାରେ ବିଳମ୍ବରେ ଆସି ପହଞ୍ଚିଥିଲେ ଅନ୍ୟ ବରଯାତ୍ରୀ ଦଳ। କ୍ରସ୍ କନେକ୍ସନରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ ଦୁଇଟି ବର ଆଉ କନ୍ୟା। ଇଣ୍ଡୋନେସିଆରେ ଘଟିଥିବା ଏହି ଘଟଣା ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ବିଭିନ୍ନ ମିଡିଆରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।